नमस्कार वन टू वन को स्वागत श्री दामोदर राउत डॉक्टर दामोदर राउत जहाँ परिचय आप दरकार नाई डॉक्टर राउत बीजेपी रु इस्तफा देती आज वन टू वन अतिथि होती श्री राउत आपको स्वागत करुच्ची श्री राउत आप स्वीकार करुँच कि बीजेपी रे जोगदेव आप भूल था एक्जाक्टली भूल था कहना बीजेपी रे जोगदेव भी मुझे जा नी बीजेपी रो नेतृमंडली मो पाखक आसी मते प्ररोचित कले जे आपण जेहेतु सारा ओडिशा बुली बुली शासन व्यवस्था जो दुर्नीति भ्रष्टाचार बढ़ी बढ़ी चलती ता विरुद्ध लोक मत संग्रह करचंती आपण आम संग पळे आसु आम संग पळे आसंतु तो आपण राजी होबाटा भूल हैला कि तो ए कथा हेला परे नीतिगत भाव मु राजी हेली एवं से माने मते दिल्ली नै गले ତାଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ଉପସ୍ଥିତିରେ ଦିଲ୍ଲୀରେ ମିଶାଇଦେଲେ ଆପଣ ମୋତେ ଦଳରେ ମିଶାଇଦେଲେ ମୁଁ ସେଠି ଆଉ ମନା କରିପାରିନି ଦଳରେ ମିଶିଗଲି ମିଶିଗଲା ପରେ ଏଠି ରାଜ୍ୟରେ ମୋତେ ପ୍ରଚାର କମିଟିର ଆବାହକ କଲେ ସ୍ୱତନ୍ତ୍ର ଭାବରେ ଗୋଟେ ହେଲିକପ୍ଟର ଦେଲେ ଓଡ଼ିଶା ସାରା ବୁଲିକରି ଆପଣ କ୍ୟାମ୍ପେନ୍ କଲେ କ୍ୟାମ୍ପେନ୍ କଲି ଦୁର୍ନୀତି ଭ୍ରଷ୍ଟାଚାର କେମିତି ଚାଲିଛି ତା ବିରୁଦ୍ଧରେ କହିଲି ନିର୍ବାଚନ ସରିଲା ମୋତେ ପ୍ରାର୍ଥୀ କଲେ ମୁଁ ହାରିଗଲି ହାରିଯିବାର କାରଣ ହେଲା ସେ ଏସ୍ଆ ବାଲିକୁଦାରେ ଯିଏ ବିଜେପି ନେତା ଥିଲା ମୁଁ ବିଜେପିରେ ମିଶିଲା ପରେ ସେ ବିଜେଡ଼ି ହେଇଗଲା ଏବଂ ବିଜେଡ଼ି ବାଲା ଚତୁରତା ସହିତ ତାକୁ ବିଜେଡ଼ି କ୍ୟାଣ୍ଡିଡେଟ୍ କରିଦେଲେ ତେଣୁ ଯେଉଁମାନେ ବିଜେପି ଥିଲେ ମୋ ସାଙ୍ଗରେ ରହିଲେ କିନ୍ତୁ ସବୁ ଭୋଟ୍ ତାକୁ ଦେଲେ ତା ସତ୍ତ୍ୱେ ମୁଁ 40,000 ଭୋଟ୍ ପାଇଲି 14 ନିର୍ବାଚନ ହେଇଥିଲା ଏସ୍ଓ ବାଲିକୁଦାରୁ ବିଜେପି ପାଇଥିଲା 3,500 ଭୋଟ୍ ଆପଣ 40,000 ପାଇଲେ ମୁଁ 40,000 ପାଇଲି ଜଗତସିଂହପୁର ନିର୍ବାଚନରୁ ବିଜେପି ପାଇଥିଲା 7,000 ଭୋଟ୍ ଏଥର 29,000 ଭୋଟ୍ ପାଇଲା ତିର୍ତ୍ତୋଲରେ ପାଇଥିଲା 16,000 ଭୋଟ୍ ଏଥର 53,000 ଭୋଟ୍ ପାଇଲା ପାରାଦ୍ୱୀପ ନିର୍ବାଚନରୁ ପାଇଥିଲା 3,400 ଭୋଟ୍ ଏଥର 35,000 ଭୋଟ୍ ପାଇଲା ତେଣୁ ମୁଁ ବିଜେପିରେ ମିଶିଲି ବୋଲି ଭୋଟ୍ ହେଲା କି ନାହିଁ ପାର୍ଟି କାହିଁକି ବୁଝିପାରିଲାନି ଆପଣଙ୍କୁ କାହିଁକି ପାଟକୁରାରେ କ୍ୟାମ୍ପେନ୍ କରିବା ପାଇଁ ଡାକିଲେନି ବିଜେପୁରର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଆପଣ କାହିଁ ରହିଲେ ସେଇ କଥା ଆପଣ ତାଙ୍କୁ ପଚାରନ୍ତେ କାରଣ ଇଏ 45 ବର୍ଷ ଭିତରେ ମୁଁ ତ ଓଡ଼ିଶାଟାକୁ ତନୁତନୁ କରି ଦେଖିଛି ନା ମୁଁ ଗୋଟିଏ ନିର୍ବାଚନର ନେତା ଥିଲି ଆଉ ରାୟଗଙ୍ଗପୁର ଚୈତନ୍ୟ ମାଝିକି ନେଇକି ବାରିପଦାରୁ ଯେତିକି ଆଣିବା ଲୋକ ମୁଁ ଡକ୍ଟର ରାଉତ ସେଇ ବିଜେପିରେ ଯେତେବେଳେ ନିକୁଞ୍ଜ ବିହାରୀ ସିଂ ମରିଗଲେ ତାଙ୍କ ବିଧବା ପତ୍ନୀ ପ୍ରାର୍ଥୀ କରାଗଲା ସେଠି ନିର୍ବାଚନ ଦାୟିତ୍ୱରେ କିଏ ଥିଲା ମୁଁ ଥିଲି ନା ନାହିଁ ଡକ୍ଟର ରାଉତ ଆପଣଙ୍କ ସମସାମୟିକ ନେତାମାନେ ସାମ୍ବାଦିକମାନେ ସବୁବେଳେ ଗୋଟିଏ କଥା କହନ୍ତି ଯେ ଆପଣ ଏ ବୟସରେ କାହିଁକି ବିଜେପିକି ଯାଉଥିଲେ କ'ଣ ଆପଣଙ୍କର ଲୋଭ ଥିଲା କ'ଣ ଚାହୁଁଥିଲେ ଆପଣ ବିଜେପିକି ମୁଁ ଯାଉନଥିଲି କହିଲି ପୁରା ବିଜେପି ବାଲା ମୋତେ ନେଇଥିଲେ କିନ୍ତୁ ଆପଣ ରାଜି ହେଲେ କାହିଁ ମୋର ଗୋଟେ ଆମ୍ବିସନ୍ ଥିଲା ମନ ଭିତରେ ଯେ ସରକାରଟା କେମିତି ବଦଳୁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ 800 କୋଟି ଟଙ୍କା ସମବାୟ ବିଭାଗରେ ଦୁର୍ନୀତି ହେଲା ତ ସରକାରଙ୍କୁ ବଦଳିବା ଲକ୍ଷ୍ୟରେ ଆପଣ ବିଜେପିରେ ମିଶିଥିଲେ ହଁ ସରକାର ବଦଳିବା ମାନେ ଶାସନ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି ତାକୁ ରୋଧ କରିବା ତ ଏଇ ମିଶନ ନେଇ ଆପଣ ଯାଇଥିଲେ ମୁଁ ଯାଇଥିଲି ତ ବର୍ତ୍ତମାନ ଆପଣ ସେୟା ଚାହୁଁଛନ୍ତି ଏ ସରକାର କେମିତି ବଦଳୁ ନା ଆପଣଙ୍କ ମିଶନ ଅଲଗା ହେଇଗଲାଣି ମୋର ମିଶନ ଆଉ ନାହିଁ ତ ମୁଁ ତ ଏକାଠି ହେଇଗଲି ଏବେ ଆପଣ କାମ କରିବେ କି ସରକାର ବଦଳିବନି ସରକାର ବଦଳିବେ କାମ କାହାକୁ ନେଇ କରିବି ଜଣେ ତ କରିପାରିବନି ନା ଆପଣ ଭାବୁଛନ୍ତି ସରକାର ଯେହେତୁ ନବୀନ ପଟ୍ଟନାୟକ ଜିତିଲେଣି ଆଉ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ କହିବା କଥା କହୁଥିଲି କହିବି ସରକାରରେ ଥାଇକରି କହୁଥିଲି ମନ୍ତ୍ରୀ ଥାଇକରି କହୁଥିଲି ମୁଁ ନବୀନ ପଟ୍ଟନାୟକଙ୍କର ବିରୋଧୀ ନଥିଲି ଆଉ ଏବେ ବି ନାହାନ୍ତି ଏବେ ବି ନାହିଁ ଆଉ ସରକାର ବଦଳିବା କଥା ଆପଣ କହିବେ କେମିତି ଯେତେବେଳେ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ସରକାର ତ ଦୁର୍ନୀତି କରୁଛି କିଏ କିଏ କରୁଛି ଆପଣମାନେ କହୁନାହାନ୍ତି ଯଦି ଗଣତନ୍ତ୍ରର ଡେଫିନେସନ୍ ହେଲା ଅଫ୍ ଦି ପିପୁଲ୍ ବାଇ ଦି ପିପୁଲ୍ ଫର୍ ଦି ପିପୁଲ୍ ରାଜତନ୍ତ୍ର ଲୋପ ହେଇକରି ପୃଥିବୀରେ ଅନେକ ଦେଶରେ ଗଣତନ୍ତ୍ର ହେଲା ଗଣତନ୍ତ୍ର ମାନେ ଗଣସମୂହ ଶାସନ ବ୍ୟବସ୍ଥା ନିଜ ହାତକୁ ନେଲେ ତ ସେଠି ସରକାରଟା ଲୋକଙ୍କର ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ସରକାରରେ ରହୁଛନ୍ତି ଲୋକଙ୍କ କର ଟିକସରୁ ଦରମା ନେଇକରି ଅମଲା ଏବଂ ଅଧିକାରୀ ରହୁଛନ୍ତି ସରକାରଟା ହେଉଛି ଲୋକଙ୍କର
तो डॉक्टर राउत आपण या कहउछन्ती नवीन पटनायक भलो आ अमला माने खरा ओबवियसली ए हउछ आपणको स्टैंड आज मु काकु सर्टिफिकेट दउ नै हां जोटा सत्यता एकटा मु कहउछि आपण मते कहंतु जे सरकार त बर्तन लोकंकर ना अमला अधिकारी मानकर तो अमला कर नेता कि अमला को के परिचालित करछन्ती मु सही कथा कहउछि पुरा आ जे परिचालित करछन्ती आपण कहउछन्ती से भलो आपण कथाटा को गोटे आड़ को नबा को चाहूछन्ती मु गोटे आड़े रखा चाहूँ मु पचारूँ जी सरकार अच्छा भुवनेश्वर हूँ कि दिल्ली में हूँ सी सरकार किए बस लोके बस ना तेणु सरकार लोक ना द्वारा निर्वाचित होकर प्रतिनिधि होगा पर सरकार मुख्य होती ना ना से लोक कम करने कथा ना अन्य मानु भी काम करे लोक को अमला को वोट दे छथि लोक मुख्यमंत्री को वोट दे छथि नवीन पटनायक को वोट दे छथि त आपण अमला मान को दाई करी नवीन पटनायक को समर्थन को कथा तो जहां कहले तो बुझुनांती कोन कहबी के भी सहायता करि परबी भारत वर्ष रे 250 वर्ष काल धरि करी जो ब्रिटिश राज रो शासन रहिला एथि अमला तो अमला को अधिकारी माने शासन करले गांगोंडा रे लोक कहले जदि थ चाकरी तेज थी उपरी मछ खाइब इलिश चाकरी कर पुलिस भारत बर्ष जोड़िए कथापी भारत बर्ष पांच लक्ष गाँव में लोक निरन्न हो गले मूर्ख हो गले व्याधिग्रस्त हेले दारिद्र शिकार हेले जो स्वाधीनता आंदोलन है अमला माने नेता मान भितर आम जानू अमला मान मुख्य हूँ जी राज्य देशर मुख्य तो आपण कौन भावुंट अमला माने मुख्यमंत्री कथा मानुना मो कथा तो कहीं आप बुझुना जी जी दुर्नीति करे सी धरा पड़ा तार जो मुख्य सी बड़े धरा पड़े हाँ नहीं ये गोटे कंट्राडिक्शन लगुच कि ना जी आप कौन अमलातंत्र द्वारा खराब होती कहूना मुझ सारा भारत बर्ष कथा कौन ओडार कंटेक्ट मुझे सारा भारत बर्ष कथा कौच गोटे उदाहरण देने बुझीपारे विजुआ सांग संबलपुर जा सी तो दरबार करते सिक्यूरीटी फिक्यूरीटी ना लोक भर्ती गले किए कहला वीडियो मत बाध्यता दौन किए कहला पुलिस मोटर पैसा नहीं गला किए कहला तहसिल पैसा खाइल सब कपिले विजु पंडा सब शुणिले शुणिले कहले इडियट ते गुटा बड़ीसरा ना आरे तुम्हें भोट दे सरकार तुम्हें भोट दे मुख्यमंत्री तुम कर टिकस अमला मान दरमा नौ तुम्हारे से चाकर तुम कथ पैसा बाड़ूना कहीं सब मड तत्व आपने बाहर कर ना ना मोर कह कथा होया जे गोटे लोक प्रतिनिधिमूलक शासन में लोक प्रतिनिधि मैंने शासन करूँ अमला मान धरिक कि अमला मान को सब दायित्व छाड़ निजे उपभोग न करूँ तो बर्तमान से भावुँ आप भावुँ मत पांच जन ना कहतु दल मत निर्विशेष पांच जन ना कहतु जो मैंने लोकपाई कम करने राजनीति कर मु कौच नब्बे अनेशत प्रतिशत लोक जो राजनीति आजिकल आस निजर संपत्ति बढ़ाप क्षमता भोग करने लोक सेवा करने राउत कि बर्तमान आम देखु मो सरकार आसूच मो सरकार क्या सरकार फाइव टी सरकार मुझे पचार मो सरकार मैंने क्या सरकार लोक सरकार डेफिनेशन अफ दि पीपुल बै दि पीपुल फर दि पीपुल आउ जन के कह मो सरकार किए कौच मो सरकार आपण जानते किए कौ तो आप कहली डेफिनेशन जब गणतंत्र है अफ दि पीपुल बै दि पीपुल फर दि पीपुल लोके भोट दे प्रतिनिधि पठे सरकार कर तेणु सरकार लोक मानकर कहीं सरकार कर लोक मान कथा बुझापाई सामाजिक अर्थनैतिक विकास नवीन पटनायक कहते मो सरकार आसला फाइव टी सरकार मुझे नब्बे लोक सरकार को जो व्यक्ति के मो सरकार जे व्यक्ति कहते मो सरकार हवा कथा नुह कौन सी अमला कौन सी लोक प्रतिनिधि कौन सी अमला तो यह कहीना ये मो सरकार मुझे मुझे साधारण लोक मु भोट दबार लोक प्रतिनिधि हेले आप लोक प्रतिनिधि हबार संख्या बेसि आप सरकार कहले मंत्री हेले कि मूल तत्वटी मालिक किए लोक ना ना तेणु लोक जदि मालिक होकर जन को नहीं गादी में बसइले सी लोक जब कह सरकार मोर लोक कई नुहति
ତାହେଲେ ଗଣତନ୍ତ୍ରର ଅସଲ ଉଦ୍ଦେଶ୍ୟ ନଷ୍ଟ ହେଉଛି ନା ନାହିଁ? ତ କେମିତି ନଷ୍ଟ ହେଉଛି ଯେତେବେଳେ ଅମଲାମାନେ ବା ଅଫିସରମାନେ ବୁଲି ବୁଲି ଚେକ୍ କରୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଯଦି ଗୋଟେ ରାଜ୍ୟରେ 2085 ଡାକ୍ତର ନାହାନ୍ତି, ସାଙ୍କ୍ସନ୍ ପୋଷ୍ଟ ଖାଲି ପଡ଼ିଛି, ଯଦି ଡାକ୍ତରଖାନାକୁ ଆୟୁଷ ଡାକ୍ତର ମ୍ୟାନେଜ୍ କରୁଛନ୍ତି, ନହେଲେ ଫାର୍ମାସିଷ୍ଟ ମ୍ୟାନେଜ୍ କରୁଛନ୍ତି, ସେଠି ସେବା କେମିତି ଦିଆହେବ? ତ ସରକାର କହୁଛନ୍ତି ନୂଆ ନୂଆ ହସ୍ପିଟାଲ ଆମେ ତିଆରି କରୁଛୁ। ମୋ କଥା ଶୁଣନ୍ତୁ, ଆପଣ ତ ଏକଥା କହିବା ପାଇଁ ଅଛନ୍ତି, ସରକାର ଯାହା କହିବେ ସେଇଟାକୁ ରଙ୍ଗ ରହିଛି ଯଦି ବେଶୀ କହିବା ପାଇଁ ଆପଣମାନେ ଅଛନ୍ତି। ମୁଁ ଆପଣଙ୍କୁ ପଚାରୁଛୁ, ମୋତେ ପ୍ରଶ୍ନ ଦେଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ତିନିଟା ଜିନିଷ ଲୋକଙ୍କର। ବର୍ତ୍ତମାନ ଯଦି ପ୍ରାଇମେରୀ ସ୍କୁଲରେ ଲକ୍ଷାଧିକ ପୋଷ୍ଟ ଭାକାଣ୍ଟ ଅଛି, ଟିଚର ନାହାନ୍ତି, ଗାଁରୁ ଗୋଟେ ପ୍ରାଇମେରୀ ସ୍କୁଲ ହେଇଛି, ସେ ଘର ନାହିଁ, ଭାଙ୍ଗିକରି ପଡ଼ିଛି, ଟିଚର ସେଠି 15 ଦିନରେ ଥରେ ଯାଉନାହାନ୍ତି, ଯେଉଁମାନଙ୍କର ପଇସାପତ୍ର ଅଛି ନିଜ ପିଲାଙ୍କୁ ମଣିଷ କରିବା ପାଇଁ ସେଇ ସ୍କୁଲ ନ ପଠେଇ ଘରେ ସ୍କୁଲକୁ ନେଇକି ଦରମା ଦେଇ ପାଠ ପଢ଼ାଉଛନ୍ତି, ସେ ଗାଁରେ ଯେଉଁ ଦିନ ମଜୁରିଆ ଅଛି, ଗରିବ ଲୋକ ଅଛନ୍ତି, ତାଙ୍କ ପୁଅଟି ସ୍କୁଲ ଆସିଛନ୍ତି, ସେ କେଉଁଠି ପଢ଼ିବ? ବର୍ତ୍ତମାନ ସରକାର କହିଲେ ଯେଉଁଠି ଉପସ୍ଥାନ କମିଯାଉଛି ସେଇ ସ୍କୁଲ ବନ୍ଦ କରିଦିଅ, ସେଇ ସ୍କୁଲଟା ବନ୍ଦ ହେଲେ ସେ ଗାଁର ଗରିବ ପିଲାକୁ ପାଠ ପଢ଼ିବେ? ଏକ ଦୁଇରେ ଯଦି 2085 ଡାକ୍ତର ନାହାନ୍ତି, ତେବେ ଡାକ୍ତର ପୋଷ୍ଟିଂ କରିବନି, କେମିତି କାମ ଆଶା ସେବା ଆଶା କରିବ? ଡକ୍ଟର ରାଉତ, ଆପଣ ଭାବୁନାହାନ୍ତି କି ଯେ ସରକାର ସଚେତନ ଅଛନ୍ତି? କହୁଛି, ଶୁଣନ୍ତୁ, ଗୋଟିଏ ଶୁଣନ୍ତୁ, ଏଇଟା ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯୁଗ, 5T। ପ୍ରଥମ ଟିଟା କ'ଣ? ଟିମ୍ ୱାର୍କ। ଟିମ୍ଟା କାହାର? ଗୋଟେ ସରକାର ଯଦି ଗୋଟେ ନବୀନ ପଟ୍ଟନାୟକଙ୍କ ଟିମ୍ ନା ଧରନ୍ତୁନି, ସରକାର ତ ଗୋଟେ ଟିମ୍ଟା, ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳ ଟିମ୍ର କ୍ୟାପ୍ଟେନ୍ କିଏ? ମୁଖ୍ୟମନ୍ତ୍ରୀ ନା ନାହିଁ? ତ ଏଠି ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ସହିତ ପରାମର୍ଶ କରି ସବୁ କାମ କରନ୍ତି, ଟିମ୍ ୱାର୍କ କରନ୍ତି? କରନ୍ତିନି, କେ ଜାଣି, ଆପଣ ଜାଣିଥିବେ ନା? ଆପଣ କ'ଣ ଏତେଦିନ ମନ୍ତ୍ରିମଣ୍ଡଳ, ମୁଁ କାହିଁକି ସବୁ ଶୁଣିବାକୁ, ଆପଣ କ'ଣ କହୁଛନ୍ତି, ପଚାରୁଛି ଆପଣ ଉପରେ, ଆପଣ ଗଣମାଧ୍ୟମର ପ୍ରତିନିଧି, ଏଠି ଟିମ୍ ୱାର୍କ ହେଉଛି କି? ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ଯୋଜନା ହେଉଛି କି? ତାପରେ ଆସୁଛି ଟେକ୍ନୋଲୋଜି। ଓଡ଼ିଶା ଗୋଟେ ରାଜ୍ୟ, 67% ଲୋକଙ୍କର ମୋବାଇଲ ଫୋନ୍ ଧରି ଜାଣିନାହାନ୍ତି। 67% ଅଫ୍ ଦି ପପୁଲେସନ୍ ଇନ୍ ଓଡ଼ିଶା ଡୁ ନଟ୍ ହାଭ୍ ଆକ୍ସେସ୍ ଟୁ ସେଲ୍ ଫୋନ୍। ଯେଉଁଠି 67% ଲୋକ ଟେଲିଫୋନ୍ ଧରି ଜାଣିନାହାନ୍ତି, ସେ ଟେକ୍ନୋଲୋଜି କ'ଣ ହେଉଛି? ଓଡ଼ିଶା ଗୋଟେ ରାଜ୍ୟ, ଏଠି 7000 ଗାଁରେ ଇଲେକ୍ଟ୍ରିଫିକେସନ୍ ହୋଇନାହିଁ, 7000 ଗାଁକୁ ଚାଲିକରି ଯିବାକୁ ରାସ୍ତା ନାହିଁ, ଏଠି ଟେକ୍ନୋଲୋଜି କ'ଣ କାମ କରିବ? ତାପରେ ଟ୍ରାନ୍ସପରେନ୍ସିକି ଆସନ୍ତୁ, ଟ୍ରାନ୍ସପରେନ୍ସି ମାନେ ସ୍ୱଚ୍ଛ ଶାସନ ତ, କେଉଁଥିରେ? ଏ ଯେଉଁ ଉଦ୍ୟାନ କୃଷିରେ, ଚାରାରେ, ସାର କିଣାରେ, କାଳିଆ ଯୋଜନାରେ ଟ୍ରାନ୍ସପରେନ୍ସି ଅଛି? ଯଦି ଅଛି, ସରକାର କାହିଁକି କହୁଛନ୍ତି 3,45,000 ଲୋକ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଯାଇଛନ୍ତି? କିନ୍ତୁ ଡକ୍ଟର ରାଉତ, ଯାହା ନ ହେଇଛି ତାହା କରିବା କ'ଣ ଉଚିତ ନୁହେଁ? କରିବା ଲୋକ କ'ଣ ମୁଁ? ନାଇଁ, ଯଦି କରିବା ପାଇଁ କିଏ ଚେଷ୍ଟା କରୁଛି ସେ କ'ଣ ଭୁଲ କରୁଛି? ଚେଷ୍ଟା କିଏ କଲେ ସିନା ଚେଷ୍ଟା ବା କରୁନାହାନ୍ତି, ଅପଚେଷ୍ଟା କରୁଛନ୍ତି। 5T କରିକି କ'ଣ ଅପଚେଷ୍ଟା କରୁଛନ୍ତି? ଅପଚେଷ୍ଟା ନୁହଁ, 5 ଟଙ୍କା ନାଁ କହିବ, ଅଲଗା କାମ କେମିତି କରିବ? ଆପଣ ମୋତେ କହୁନାହାନ୍ତି, ଯଦି ଆମେରିକାରେ ଜଣେ ସାମ୍ବାଦିକ ୱାଟରଗେଟ୍ ମାମଲାଟା ପଦାକୁ ନେଇ ଆସିଲା ବୋଲି ରାଷ୍ଟ୍ରପତି ପଦଚ୍ୟୁତ ହୋଇଗଲା, ଆପଣ ଏଠି ସବୁ କ'ଣ କରୁଛନ୍ତି କହୁନାହାନ୍ତି? ଜଣେ ସାମ୍ବାଦିକ ଯେମିତି ୱାଟରଗେଟ୍ ସ୍କାଣ୍ଡାଲରେ ଭଳି କାମ କରିବା ଉଚିତ, ଜଣେ ନେତା ମଧ୍ୟ ସେଭଳି ବିଚକ୍ଷଣ, ସେଇ ନେତା କଲି ବିଲି ପୁରା ମୋତେ ମନ୍ତ୍ରିମଣ୍ଡଳରୁ ସରକାରରୁ ବିଦା କରିଦିଆ ହେଲା। ମୁଁ କହିଲି ମୟୂରଭଞ୍ଜରେ ପାଖାପାଖି 250 କୋଟି ଟଙ୍କା ଖାଇଛନ୍ତି। ତ ଆପଣ ବିଦା କରିବା ପାଇଁ ଚାହୁଁଥିଲେ କିନ୍ତୁ ନିଜେ ବିଦା ହୋଇଗଲେ, ଏଥିରେ ପରାଜୟ କାହାର ହେଲା? କିଛି ନାହିଁ, ସେଥିପାଇଁ ଅନୁଶୋଚନା ନାହିଁ, ରାଜନୀତି କରି ପଇସା ରୋଜଗାର ଅୟସ୍କ କରିବାର ମାନସିକତା ମୋର କେବେ ନଥିଲା, ଏବେ ବି ନାହିଁ। ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣ ହାରିଗଲେ ବୋଲି, ରାଜନୀତିରେ ଆପଣଙ୍କର ପରାଜୟ ହେଲା ବୋଲି, ଯେଉଁ ମିଶନ ଆପଣ ନେଇଥିଲେ ସେଥିରେ ଫେଲ୍ ହେଲେ ବୋଲି? ମିଶନ ଯେମାନେ ମିଶନରେ କାମ କରନ୍ତି ସେ ହାର ଜିତିକି ବିଚାର କରନ୍ତିନି। ଡକ୍ଟର ରାଉତ, ଆପଣ ଯେଉଁ ସମାବେଶ କରୁଥିଲେ, ଖବରକାଗଜ ଆଉ ଟେଲିଭିଜନରେ ଯେଉଁ ବୟାନ ଦେଉଥିଲେ, ବହୁତ ଲୋକ ପଢ଼ୁଥିଲେ, ବହୁତ ଲୋକ ଆପଣଙ୍କ ପାଖକୁ ଧନ୍ୟବାଦ ପଠାଉଥିଲେ, ଏବଂ ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇ ଆଜିର ଦିନରେ ବି ଚର୍ଚ୍ଚା ଚାଲିଛି, ସମାବେଶରେ ଲୋକ ସଂଖ୍ୟା ବି ବଢ଼ି ବଢ଼ି ଯାଉଥିଲା, କିନ୍ତୁ ଭୋଟରେ ନବୀନ ପଟ୍ଟନାୟକଙ୍କୁ ଲୋକ କାହିଁକି ଭୋଟ ଦେଲେ? ଆପଣଙ୍କ କଥା କାହିଁକି ଶୁଣିଲେନି ଲୋକ? ଆପଣଙ୍କ କଥା ଶୁଣିବା ପାଇଁ ମଜା ଲାଗେ, କିନ୍ତୁ କାମରେ କେହି ଲୋକ ଭୋଟ ଦିଅନ୍ତି? ସେ କଥା ଆପଣମାନଙ୍କ ପାଇଁ, ଓଡ଼ିଶାରେ ଯଦି ଆଜି କିଛି ଅଘଟଣ ଘଟୁଛି ସେଇଟା ଗଣମାଧ୍ୟମ ପାଇଁ,
ଗଣମାଧ୍ୟମକୁ କୁହାଯାଏ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଚତୁର୍ଥ ସ୍ତମ୍ଭ, ସେ ସ୍ତମ୍ଭ ଖାଲି ହଲୁଛି, ତାଙ୍କ ଦାୟିତ୍ୱ ସେ କେହି ତୁଲାଉନାହାନ୍ତି। କିନ୍ତୁ ଗଣମାଧ୍ୟମ ଆପଣଙ୍କ କଥାକୁ ତ ଲୋକଙ୍କ ପାଖରେ ପହଞ୍ଚିଛି। ମୁଁ କ'ଣ ମନା କଲି? ଆପଣ ବୁଝୁନାହାନ୍ତି କାହିଁକି ଯାହା କହୁଛି। ମୁଁ କହୁଛି ସରକାରରେ ସମାଜରେ ଯେଉଁଠି ଅଘଟଣ ଘଟିବ, ଯେଉଁଠି ଦୋଷ ତ୍ରୁଟି ଆସିବ, ଗଣମାଧ୍ୟମ ତାକୁ ଲୋକଲୋଚନକୁ ଆଣିବ। ଗଣମାଧ୍ୟମ କ'ଣ ଆଣୁନି? ଆଣୁନାହିଁ। ଯଦି ଆଣୁଛି ଆଣିଲେ ମଧ୍ୟ ଲୋକ ବିଶ୍ୱାସ କରୁନାହାନ୍ତି। ମୁଁ ପଛେ କହୁଛି, ଯଦି ଗୋଟେ ଗଞ୍ଜାମ, ତ ବହୁତ ଦୁର୍ନୀତି କଥା କହିଲେ, ଗଞ୍ଜାମ ଗୋଟେ କ'ଣ, ଆପଣ ନିଜେ ତ ପୁରା ଦୁର୍ନୀତି କଥା ବହୁତ କଥା କହିଲେ, ସମାବେଶରେ ଲୋକଙ୍କୁ ବୁଝେଇଲେ, ମୁଁ ଆଉ ସେ ସବୁ କଥା ଲୋକ, ତାଙ୍କର ସଂଖ୍ୟା କେତେ? ଯଦି ଗଣମାଧ୍ୟମ ଆପଣମାନେ ଗୋଟେ କଥାକୁ କହିବେ, ସେଇଟାକୁ ଲୋକ ଯେମିତି ଧରିବେ, ମୁଁ କହିଲେ ଜଣେ ବ୍ୟକ୍ତିର କଥାକୁ ଧରିବେ? କିନ୍ତୁ ଆପଣଙ୍କ ସମାବେଶରେ ଯେତିକି ଲୋକ ହେଉଥିଲେ, 4 କୋଟି 20 ଲକ୍ଷ ଲୋକ ଜାଗାରେ ମୋ ସମାବେଶରେ ଗୋଟେ 5,000, 10,000 ଏତେ ଲୋକ ହେଉଥିଲେ, ସେ କ'ଣ ବଦଳିବେ? କିନ୍ତୁ ସବୁଦିନ ଟେଲିଭିଜନରେ ଆପଣ କହୁଥିଲେ, ନିର୍ବାଚନ ଯେମିତି ହେଲା, ଆପଣମାନେ ନ୍ୟାୟ ନିରପେକ୍ଷ ନିର୍ବାଚନ ହେଲା ବୋଲି ଧରି ନେଇଛନ୍ତି? ଆପଣ ଧରି ନାହାନ୍ତି। ନିଜ ଛାତିରେ ହାତ ଦେଇକରି ପଚାରନ୍ତୁ, ଓଡ଼ିଶାରେ ଯେଉଁ ନିର୍ବାଚନ ହେଉଛି ସେ ନ୍ୟାୟ ନିରପେକ୍ଷ ନିର୍ବାଚନ ହେଉଛି? ଆପଣ ବିଜେପିରୁ ଇସ୍ତଫା ଦେଲେ, ବିଜୁ ଜନତା ଦଳର ଦୁର୍ନୀତି କଥା ଆପଣ ନିଜେ କହୁଛନ୍ତି, ସରକାରରେ କେମିତି ଦୁର୍ନୀତି ଚାଲିଛି, ତ ଆପଣ କରିବେ କ'ଣ? କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରଚାରକ ହୋଇଥିଲେ, ପୁରା ସବୁ ହୋଇସାରିଛି, ମୋର ଆଉ ହେବାର କିଛି ନାହିଁ। ତ ଆପଣ ବିଜେପି ବିରୁଦ୍ଧରେ କହିବେ? ମୋର ବର୍ତ୍ତମାନ ଗୁରୁ ହେବେ ପଦ୍ମଚରଣ ନାୟକ, ଯିଏ ନିଶା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ନିଶା ନିବାରଣ ଯିଏ କରୁଛନ୍ତି। ଆପଣ କାହା ବିରୁଦ୍ଧରେ ଆନ୍ଦୋଳନ କରିବେ? ମୁଁ ଗଣତନ୍ତ୍ର ଆପଣମାନଙ୍କ ବିରୁଦ୍ଧରେ କରିବି, ଗଣମାଧ୍ୟମ ବିରୁଦ୍ଧରେ କରିବି। ହଁ, ଅନ୍ୟମାନଙ୍କ ସହିତ ଗଣମାଧ୍ୟମ କହିବେନି, ଏମାନେ କହୁନାହାନ୍ତି, ଏ ସତ କଥା ନ କହିବେ, ମିଛ କଥା। ଆପଣ ତ ଗଣମାଧ୍ୟମର ସାହାଯ୍ୟରେ ହିଁ ଲୋକଙ୍କ ପାଖରେ ପହଞ୍ଚିବେ, ସେତ କଥା। ଆଉ ଗଣମାଧ୍ୟମ ବିରୁଦ୍ଧରେ କେମିତି କହିବେ? ବାଟିରେ ଝାଡ଼ା ଫେରିଲେ ନା ହୁଏ, ବାଟିରେ ଚାଷ କଲେ ନା ହୁଏ, ତେଣୁ ସପକ୍ଷରେ କହିଲେ ନା ହେବ, ବିପକ୍ଷରେ କହିଲେ ବେଶୀ ନା ହେବ। ତେଣୁ ଗଣମାଧ୍ୟମ ବିପକ୍ଷରେ ଆପଣ କହିବେ? ମୁଁ କହିଲି ଗୋଟେ ଉଦାହରଣ ଦେଇକରି, ମୋର କ'ଣ ମିଶନ ଆପଣଙ୍କର କ'ଣ? ରିଜାଇନ୍ କଲା ପରେ ମୋର ଲକ୍ଷ୍ୟ କିଛି ନାହିଁ, ମୋର ଲକ୍ଷ୍ୟ ହେଲା, ମୁଁ କହିଲି ମୋର ବୟସ ହୋଇଗଲାଣି, ସ୍ୱାସ୍ଥ୍ୟ ଭଲ ରହୁନି, ଏବଂ ଯେଉଁ ଦଳରେ ମିଶିଥିଲି ସେ ଦଳରୁ କିଛି ଶ୍ରେୟ ମିଳୁନି, ଗୋଟେ ଏକାଟିଆ ଏକାଟିଆ ଲାଗୁଛି। 45 ବର୍ଷ କାଳରୁ ଚଳଚଞ୍ଚଳ ହୋଇକି ଥିଲି ସାରା ଓଡ଼ିଶାରେ, ରାଜନୀତିର ଆଗଧାଡ଼ିର ଲୋକ ଥିଲି, ସବୁବେଳେ ସହସ୍ର ଲୋକଙ୍କ ସହିତ ମିଶୁଥିଲି। ବର୍ତ୍ତମାନ ଗୋଟେ ସମୟ ଆସିଛି, ଘରେ ବସିଲେ ଲୋକ କେହି ଆସୁନାହାନ୍ତି, ଏକାଟିଆ ବସିଲା ବେଳକୁ ମାନସିକ ସନ୍ତୁଳନ ଘଟୁଛି, ତେଣୁ ଏ ମାନସିକ ସନ୍ତୁଳନ ରକ୍ଷା ପାଇବା ପାଇଁ ମୁଁ ଦଳୀୟ ବନ୍ଧନରୁ ମୁକ୍ତ ହୋଇଗଲି। ବର୍ତ୍ତମାନ ଖୋଲା ଖୋଲିବାର ଚାରିଆଡ଼େ ବୁଲି ମୋର ତାକୁ କିଛି ଡିସିସନ୍ ନାହିଁ, ଏ ଦଳ ସେ ଦଳ ସେ ଦଳ କିଛି ନାହିଁ। ତ ଡକ୍ଟର ରାଉତ, ଆପଣଙ୍କ ସମ୍ପର୍କରେ ଗୋଟିଏ ପୋର୍ଟାଲରେ ଖବର ବାହାରିଥିଲା, ଯାହାର ଶୀର୍ଷକ ଥିଲା ଗୋଟେ ଖବର ବାହାରିଥିଲା ଆପଣଙ୍କ ସମ୍ପର୍କରେ, ଯେ ଦାମଙ୍କର ଜାତି ଗଲା କିନ୍ତୁ ପେଟ ପୁରିଲାନି, ଆପଣ ଏଥିରେ ଏକମତ? ମୁଁ ତ ପେଟ ପୁରିବାକୁ କେବେ ରାଜନୀତି କରିନଥିଲି, ପେଟ ପୁରିବନି ଯେ ତାଙ୍କ କହିବାର ଅର୍ଥ ହେଉଛି ଯେ ଆପଣ ଯେତିକି ପରିଶ୍ରମ କଲେ ବା ଯେତିକି ଆପଣ ଗୋଟିଏ ଏତେ ବର୍ଷ ଅଣ କଂଗ୍ରେସ ଦଳରେ ରହିଥିବା ବିଜୁ ବାବୁଙ୍କ ଆଦର୍ଶ ହୋଇଥିବା ଡକ୍ଟର ରାଉତ ଶେଷ ମୁହୂର୍ତ୍ତରେ ଯେଉଁ ନିଷ୍ପତ୍ତି ନେଲେ, ଏତେ ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା କିନ୍ତୁ ଫଳ କିଛି ହେଲାନି, ଜାତି ଗଲା କିନ୍ତୁ ପେଟ ପୁରିଲାନି ହେଲା। ଆପଣଙ୍କ କଥାଟା ସତ ହଉ, ମୁଁ ଜାତି ହରେଇନି, ମୁଁ ନୀତି ହରେଇନି, ଲୋକଙ୍କ ପାଇଁ କାମ କରିବା, ଦୁର୍ନୀତିମୁକ୍ତ ଜୀବନଯାପନ କରିବା, କାଉଟା କଳା କା କଥାରେ ତାକୁ ଧଳା ନ କହିବା ହେଉଛି ମୋର ଶିକ୍ଷା, ସେ ଶିକ୍ଷାକୁ ନେଇକରି ମୁଁ ଚାଲିଛି। ତ ଦଳମାନେ ନେତାମାନେ ଆପଣଙ୍କୁ ସେଇଥିପାଇଁ ଏକୁଟିଆ କରିଦେଲେ କି? ହଁ, ମୋତେ ଏକୁଟିଆ କରିଦେଲେ, ସେଇଥିପାଇଁ ଏକୁଟିଆ ରହିବା ଅପେକ୍ଷା ଦଳୀୟ ସୀମା ଭିତରୁ ବାହାରକୁ ଚାଲିଗଲେ ସବୁ ଲୋକଙ୍କ ସାଙ୍ଗରେ ମିଶିପାରିବି। ମୋର ଏଥିରେ ସେ ବିଜେପି ଆପଣ ପାର୍ଟିରେ ନ ରହିଲେ ଆପଣଙ୍କ ପାଖକୁ କିଏ ଆସିବ? ଆପଣ ତ ବିଜେପି ତୁଙ୍ଗ ନେତା, ପ୍ରଥମ କଥା ହେଲା ଆପଣ ଆଜି ଆସିଲେ, ମୋଦି କାଲି ଇସ୍ତଫା ନ ଦେଇଥାନ୍ତି ଆପଣ ସିନା ଆସିଲୁ, ଆମେ ତ ଆସୁ ଆପଣଙ୍କ ପାଖକୁ, ମୁଁ କାଲି ଇସ୍ତଫା ନ ଦେଇଥିଲେ ଆପଣ କ'ଣ ଆଜି ଆସିଥାନ୍ତେ? ଦେଖନ୍ତୁ, ଆପଣଙ୍କ ପାଖକୁ ଆସିବା ତ ଜାରି ରହିବ, ତ ଲୋକମାନେ ଆପଣଙ୍କ ପାଖକୁ ଅଧିକରୁ ଅଧିକ ଆସିବେ ନା ଆସିବା କମେଇଦେବେ? କାରଣ ଦାମବାବୁ ବିଜେଡ଼ିରେ ନାହାନ୍ତି, ବିଜେପିରେ ନାହାନ୍ତି, କଂଗ୍ରେସରେ ନାହାନ୍ତି, ଏ କଥା ଦେଖିଲେ ଆପଣ ଆସିଲା ବେଳକୁ କ'ଣ ଦେଖିଲେ? ଆସିଲା ବେଳକୁ ମୋ ପାଖରେ ଯେତିକି ଲୋକ ବସିଥିଲେ ଆପଣଙ୍କୁ ବସିବାକୁ ଜାଗା ନଥିଲା, ତ କାଲି ସୁଦ୍ଧା କେହି ଆସୁନଥିଲେ, ଏବେ ସବୁ ଆଶ୍ୱାସନା ଦେବା ପାଇଁ ଆସୁଥିବେ,
ପରେ ଆସିବେ ତ ଏ ସବୁ ପରିବର୍ତ୍ତନ ଆସିବେ ତ ବିଜେପି ବିରୁଦ୍ଧରେ ଆପଣଙ୍କର କିଛି କହିବାର ଅଛି କି ଭାରତୀୟ ଜନତା ପାର୍ଟି ଏଇ ଛଅ ମାସର ଅଭିଜ୍ଞତା କ'ଣ ମୁଁ କାହିଁ କାହା ବିରୁଦ୍ଧରେ କହିବାକୁ ଯିବି ମୋ ଇସ୍ତଫାପତ୍ରରେ ଦେଖିଛି ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ରାଜନୈତିକ କାର୍ଯ୍ୟକଳାପ କିମ୍ବା ନୀତି ନିଷ୍ପତ୍ତି ନେବା ପ୍ରକ୍ରିୟାରେ ମୋର ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି ମୁଁ ତ ତାଙ୍କୁ ନିନ୍ଦା କରୁନି ଏବଂ ଇସ୍ତଫାପତ୍ର ସଭା ଶେଷ ଧାଡ଼ିଟା ଲେଖିଛି ପ୍ରାଥମିକ ସଭ୍ୟପଦରୁ ମୁଁ ଇସ୍ତଫା ଦେଉଛି ଆକୁ ସାଧାରେ ଗ୍ରହଣ କରିବେ ମୁଁ ପ୍ରକାଶ କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କିମ୍ବା ୟାର ନେତାମାନଙ୍କ ବିରୁଦ୍ଧରେ ମୋର ଅସୁୟା ନାହିଁ କି କୌଣସି ଅଭିଯୋଗ ନାହିଁ ଏ କଥା ମୁଁ ଲେଖିଛି ସତରେ କ'ଣ ଆପଣଙ୍କର କିଛି ଅଭିଯୋଗ ନାହିଁ ନାହିଁ କ'ଣ ଅଭିଯୋଗ କରିବି କାହା ବିରୁଦ୍ଧରେ କାହିଁ କରିବି ଯେ ମୁଁ ଗୋଟେ ଲୋକ ମୋତେ 78 ବର୍ଷ ବୟସ ହେଲାଣି 35 ବର୍ଷ MLA ଅଛି 22 ବର୍ଷ ମନ୍ତ୍ରୀ ହେଇଛି ତାଙ୍କ ଦଳର ନିୟମ ହେଉଛି ତାଙ୍କ ପ୍ରଭାରୀ ବା ଅଧୀନରେ କାମ କରିବା ମୁଁ ଯଦି ସେଠି ଖାପ ଖୁଆଇ ନ ପାଇଲି ମୁଁ ଇସ୍ତଫା ଦେଇଦେଲି ଆଉ କ'ଣ ତ ଆପଣ ଖାପ ଖୁଆଇ ପାରିଲେନି ନା ପାର୍ଟି ଆପଣଙ୍କ ସହିତ ଖାପ ଖୁଆଇ ପାରିଲେ ମୁଁ ଖାପ ଖୁଆଇ ପାରିଲିନି ତ ଆପଣଙ୍କୁ ଠିକ୍ ଲାଗିଲାନି ଠିକ୍ ଲାଗିଲାନି ପୁରା ବିଜେପିର ଦଳୀୟ କାର୍ଯ୍ୟକ୍ରମ ତାଙ୍କ ନୀତି ନିଷ୍ପତ୍ତି ଯାହା ତା ଦେହରେ ମୁଁ ନିଜକୁ ଖାପ ଖୁଆଇ ପାରିଲିନି ତ ଏ କଥା ଆପଣ ଆଗରୁ କାହିଁ ଭାବିଲେନି 6 ମାସ ତଳେ ପ୍ରାରମ୍ଭିକ ସ୍ତରରେ ଆପଣଙ୍କୁ ସବୁ କଥା କହିସାରିଲା ପରେ ଠିକ୍ ଅଛି ଆପଣଙ୍କୁ କିଏ ପ୍ରଭାବିତ କରିଦେଇ ପାରିବ ଡକ୍ଟର ରାଉତ ଆପଣଙ୍କ ଭଳି ବିଚକ୍ଷଣ ମୋତେ କେହି ପ୍ରଭାବିତ କରିନାହାନ୍ତି ଏତେ ନେତା କହିଲେ ଆମେ ଭାବପ୍ରବଣତା ଗୋଟେ ମିଳିତ ମିଶନ ନେଇଥିଲୁ ଯେ ରାଜନୀତିର ପ୍ରଶାସନରେ ଶାସନରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିବା ଫଳରେ ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ତା ଦେହରୁ ତାଙ୍କୁ ରକ୍ଷା କରିବା ପାଇଁ ଚାଲନ୍ତୁ ଲଢ଼େଇ କରିବା କିନ୍ତୁ ଆପଣ କ'ଣ ଜାଣିନଥିଲେ ଏଇ ପରିସ୍ଥିତି ଇଲେକ୍ସନ୍ ପରେ ହେବ ବୋଲି ନାହିଁ ମୁଁ ଜାଣିନଥିଲି ଆପଣ କ'ଣ ଭାବିଥିଲେ ଯେ ଆପଣଙ୍କୁ ଇଲେକ୍ସନ୍ ପରେ ଜିତନ୍ତୁ ବା ହାରନ୍ତୁ ଠିକ୍ ଏଇଭଳି ସମ୍ମାନ ମିଳିବ ବର୍ତ୍ତମାନ ଯାହା ମିଳୁଛି ନିର୍ବାଚନ ପରେ ସେ ଦାୟିତ୍ୱ ଦେବେ କି ନ ଦେବେ ମନ ଭିତରେ ସେ ଆଶା ରହିବ କି ନ ରହିବ ମୋ ଜାଗାରେ ଆପଣ ନିଜକୁ ରଖିକରି ଚିନ୍ତା କରନ୍ତୁ ମୋ ତୁଣ୍ଡରୁ କିଛି ଶୁଣିକରି ତାକୁ ଦାଣ୍ଡରେ ଡିଙ୍ଗୁରା ବଜାନ୍ତୁନି ଡକ୍ଟର ରାଉତ ଆପଣ ଭାବୁଛନ୍ତି କି ଆପଣଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ମୁଁ ସେ କଥା କାହିଁକି କହିନି ଆପଣ କାହିଁକି କହୁଛନ୍ତି ମୁଁ ପୁରା କହିଲି ଯେ ଭାରତୀୟ ଜନତା ପାର୍ଟିର ରାଜନୈତିକ କାର୍ଯ୍ୟକ୍ରମ କିମ୍ବା ତାଙ୍କର ନୀତି ନିଷ୍ପତ୍ତି ନେବା ପ୍ରକ୍ରିୟା ସେଥିରେ ମୋର ସମ୍ପୃକ୍ତି କିମ୍ବା ଉପସ୍ଥିତି ଆବଶ୍ୟକ ନାହିଁ ବୋଲି ମୁଁ ଅନୁଭବ କଲି ସେଥିପାଇଁ ମୁଁ ଇସ୍ତଫା ଦେଲି ସୀତ ରାଉତ ଆପଣଙ୍କ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ରିଗ୍ରେଟ୍ କ'ଣ ପଶ୍ଚାତ ମୋର କିଛି ନାହିଁ କିଛି ନାହିଁ ନା ବସ୍ତୁବାଦୀ ଚିନ୍ତା ଆଣିଲା ବେଳକୁ ପଶ୍ଚାତ ଆସୁଛି ଆରେ ଭାଇ କିଛି ପଇସା କରିଥିଲୁ ଭଲରେ ସମସ୍ତେ କଲି ମୁଁ କାହିଁକି କଲିନି ଆପଣଙ୍କର ସେ ଇଚ୍ଛା ହେଉଛି ବେଳେବେଳେ ମନ ଭିତରୁ ଧାରଣା ଆସୁଛି ଯେତେବେଳେ ଦେଖୁଛି ଚାରିଆଡ଼େ ସେ କଥା ମନ ଭିତରୁ ଆସିଯାଉଛି ଇଚ୍ଛା ନାହିଁ କରିନାହିଁ ତ କିନ୍ତୁ ଦେଖିକି ଦୁନିଆଟାକୁ ଏଇଭଳିଆ ଇଚ୍ଛା ହେଉଛି ଆଉ ରିଜଲ୍ଟ କିଛି ନାହିଁ ମୁଁ 45 ବର୍ଷ ଲୋକଙ୍କ ପାଖକୁ ଯାହା କରିଛି ମୋର ଆତ୍ମସନ୍ତୋଷ ତା ଦେହରେ ଅଛି ତ ଆପଣ ବେଳେବେଳେ ଭାବନ୍ତି କି ଯେ ସେହି ସମୟରେ କୌଣସି ଦଳରେ ଜଏନ୍ ନ କରିଥିଲେ ବରଂ ଭଲ ହୋଇଥାନ୍ତା ସେଇଟା ଭଲ ହୋଇଥାନ୍ତା ମୁଁ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ନ ହୋଇଥିଲେ ନିର୍ବାଚନରେ ନ ଲଢ଼ିଥିଲେ ବୋଧହୁଏ ମୋ ପାଇଁ ବହୁତ ଭଲ ହୋଇଥାନ୍ତା ଏକ ଭୁଲ ନିଷ୍ପତ୍ତି ଆପଣ ନେଲେ ବୋଲି ଭାବୁଛନ୍ତି ଏକ୍ଜାକ୍ଟଲି ଭୁଲ ବୋଲି କହିପାରିବେନି ମୁଁ ଯେଉଁ କଥାଟା କହିଲି ତାକୁ ଠିକ୍ ଅର୍ଥ ନିଅନ୍ତୁ ନେଗେଟିଭ୍ କରନ୍ତୁନି ମୁଁ କହିଲି ଯେ ପରିସ୍ଥିତି ଯାହା ଥିଲା ଏବଂ ବର୍ତ୍ତମାନ ଯାହା ହେଲା ଏଥିରୁ ମୋର ବେଳେବେଳେ ଅନୁଭବ ଆସୁଛି ଗତ ନିର୍ବାଚନରେ ମୁଁ ନିର୍ବାଚନରେ ଭାଗ ନ ନେଇଥିଲେ ନିର୍ବାଚନ ନ ଲଢ଼ିଥିଲେ ସବୁଠୁ ଭଲ ହୋଇଥାନ୍ତା ଡକ୍ଟର ରାଉତ ଆପଣଙ୍କ ରାଜନୈତିକ କ୍ୟାରିୟର ମାନେ ଭୋଟ ରାଜନୀତି ଶେଷ ହୋଇଗଲା କି ହଁ ଆପାତତଃ ମୁଁ ଘୋଷଣା କରିଛି ଶେଷ ବୋଲି ଭୋଟ ରାଜନୀତିରେ ଆପଣ ଆଉ ରହିବେ ମୁଁ ତ କହିଛି ନା ନିର୍ବାଚନ ରାଜନୀତି ଆଉ ଅଂଶଗ୍ରହଣ କରିବେନି ମୁଁ ଇସ୍ତଫାପତ୍ର ଲେଖିଛି କହିଛି ମଧ୍ୟ କିନ୍ତୁ ପ୍ରଚାର କାର୍ଯ୍ୟ ଯଦି ଦରକାର ପଡ଼େ କରିବେ ମୁଁ ତ ବର୍ତ୍ତମାନ କେଉଁ ଦଳରେ ନାହିଁ ସେ 1974 ଦଳଦାମ ଏଭଳି ଅବସ୍ଥାକୁ ଗଲା ପାଟନା ମେଡ଼ିକାଲ କଲେଜ ହଷ୍ଟେଲର ଛାତ୍ରମାନେ ଖାଲି ଟ୍ରେ ଧରିକି ପାଟନା ସହରରେ ବୁଲିଲେ ବଜେଇଲେ ପ୍ରତିବାଦ କରି ଦଳଦାମ ବିରୁଦ୍ଧରେ ତା ପରଦିନ ସକାଳୁ ଜୟପ୍ରକାଶ ନାରାୟଣ ବାହାରି ଆସିଲେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ କଲେ ଭାରତବର୍ଷରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆଣିଲେ ସରକାର ବଦଳିଗଲା ଜୟପ୍ରକାଶ ନାରାୟଣ ତ କୌଣସି ଇଲେକ୍ସନରେ ଛିଡ଼ା ହୋଇନଥିଲେ ଛିଡ଼ା ହେବାକୁ ଚାହିଁନଥିଲେ ଆପଣ ସେୟା ଓଡ଼ିଶାର କରିବା ପାଇଁ ସେୟା ମୁଁ ଏତେ ବଡ଼ କଥା କି ଜୟପ୍ରକାଶ ନାରାୟଣ କେଉଁଠି ମୁଁ କହୁଛି ଗୋଟେ ଚିନ୍ତା ଆପଣଙ୍କୁ ଦେଲି ଯେ ସେମିତି ମୁଁ ଗୋଟେ କ୍ଷୁଦ୍ର ମଣିଷ ମୁଁ ସାଧାରଣ ମଣିଷଟିଏ ମୋର ବିବେକ ଅନୁସାରେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ କିନ୍ତୁ ଅନ୍ୟାୟ ଅନୀତି ବିରୁଦ୍ଧରେ
ମୁଁ ଯେଉଁଠି ଚଳପ୍ରଚଳ ହେଉଛି ସେଠି ଲୋକଙ୍କର ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ମୋର କର୍ତ୍ତବ୍ୟ କ'ଣ ମୁଁ କରିବି। ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କ ମତାମତ।